ଦର୍ଶକବନ୍ଧୁ ଦୀପାବଳି ଦିନଠାରୁ ହିଁ ଗାଏବ ହୋଇଯାଇଥିଲା ସବୁତକ ଖୁସି କାରଣ ଟନେଲ ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ 41ଟା ଜୀବନ ଦର୍ଶକବନ୍ଧୁ ସେଥିପାଇଁ ତ ଗତକାଲି ସନ୍ଧ୍ୟାରୁ ସବୁ ଗାଁରେ ଦୀପାବଳି କାରଣ ଦୀପାବଳି ଦିନଠାରୁ ଯେଉଁ ହସ ଖୁସି ହଜି ଯାଇଥିଲା ସେ ହସ ଖୁସି ପୁଣି ପରିବାରକୁ ଫେରିଛି ସେଥିପାଇଁ ତ ଦୀପାବଳି ପାଳନ କରାଯାଉଛି ଆଉ ଏସବୁ ଭିତରେ କିନ୍ତୁ ଆମେ ଆପଣଙ୍କୁ ଶୁଣିବା ପାଇଁ ଯାଉଛୁ ସେହି ଅନ୍ଧାରି ଘରର ଅନ୍ଧାରି କାହାଣୀ ଦର୍ଶକବନ୍ଧୁ 18 ଘଣ୍ଟା ପର୍ଯ୍ୟନ୍ତ ଅମ୍ଳଜାନ ମିଳିପାରିନଥିଲା କେତେ ଯେ କଷ୍ଟ ହେଉଥିଲା 41 ଜଣ ଗୋଟି ଗୋଟି କରି ସତ କଥା କହୁଛନ୍ତି ନଭେମ୍ବର 11 ତାରିଖ ରାତି 8ଟା ବେଳେ କାମ ସାରି ସମସ୍ତେ ଘରକୁ ଫେରୁଥିଲେ ହେଲେ ଦୀପାବଳି ଛୁଟି ପାଇଁ କାମ ସାରି ଫେରିଲା ବେଳକୁ ସବୁତକ ବାଟ ବନ୍ଦ ହୋଇଯାଇଥିଲା ଦର୍ଶକବନ୍ଧୁ 18 ଘଣ୍ଟା ସେମାନେ ଅମ୍ଳଜାନ ପାଇନଥିଲେ ଭିତରେ କିଏ ଅଛି ବାହାରକୁ କେମିତି ଖବର ଯିବ ସମସ୍ତେ ଭାବୁଥିଲେ ଆଉ ଠିକ୍ ଏତିକି ବେଳେ ପାଣି ପାଇଁ ଥିବା ପାଇପ୍ ଖୋଲି ବାହାରକୁ ମେସେଜ ଦେଲେ ଭିତରେ ମଟର ଚଲାଇ ବାହାରକୁ ପାଣି ଛାଡ଼ିଲେ ଆଉ ଏ ପାଣି ବାହାରକୁ ଯିବା ପରେ ହିଁ ସମସ୍ତେ ଜାଣିଥିଲେ ଟନେଲ ଭିତରେ 41 ଜୀବନ ଅଛି ଜୀବନ ବଞ୍ଚିବା ପାଇଁ 41ଟି ଜୀବନ ସଂଘର୍ଷ କରୁଛି ଆଉ ତାପରେ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଥିଲା ଘଟଣାରେ ଖୁସି ବ୍ୟକ୍ତ କରିବା ସହ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ଟିମ୍କୁ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍ତି ସେପଟେ ରେସ୍କ୍ୟୁ ଅପରେସନ ସଫଳତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଖୁସି ବ୍ୟକ୍ତ କରିଛନ୍ତି ଆଉ ଯେତେବେଳେ ସମସ୍ତେ ଯୋଗାଯୋଗରେ ଆସିଗଲେ ଦର୍ଶକବନ୍ଧୁ 18 ଘଣ୍ଟା ବିନା ଅମ୍ଳଜାନରେ ବଞ୍ଚିବା କେତେ ଯେ କଷ୍ଟକର 41 ଜଣ ହିଁ ଜାଣିଛନ୍ତି ଆଉ ସେ ପାଇପଟେ ପ୍ରଥମେ ମୁଢ଼ି କାଜୁ ଖିସମିସ୍ ଆଜି ଡ୍ରାଇଫ୍ରୁଟ୍ ପହଞ୍ଚିଥିଲା ସେମାନଙ୍କ ପାଖରେ ଆଉ ତାପରେ ସେମାନେ ଜୀବନ ଜିଇଁବାକୁ ଚେଷ୍ଟା କରୁଥିଲେ ଦିନ ପରେ ଦିନ ଗଡ଼ୁଥିଲା ବଞ୍ଚିବାର ଆଶା ସେତେ ଉଜ୍ଜୀବିତ ହେଉଥିଲା ଆଉ ଗତକାଲି ସନ୍ଧ୍ୟାରେ ଟନେଲ ଭିତରୁ ଗାତ ଭିତରୁ ପାହାଡ଼ ଫଟେଇ 41ଟି ଜୀବନ ଉଦ୍ଧାର ପାଇଛି ଅସମ୍ଭବକୁ ସମ୍ଭବ କରିଛି ରାଟୁହୋଲ ମାଇନ୍ସ ହଁ ପାହାଡ଼ ଚିରି ବାହାରିଛନ୍ତି 41 ଜଣ ଶ୍ରମିକ 17 ଦିନ ସୁଡ଼ଙ୍ଗ ସଙ୍କଟର ଘଟିଛି ଅବସାନ ଏସବୁ ଭିତରେ କିନ୍ତୁ ମୁଢ଼ି କାଜୁ ଖିସମିସ୍ ସହ 18 ଘଣ୍ଟା ବିନା ଅମ୍ଳଜାନରେ ବଞ୍ଚିବା କେତେ ଯେ କଷ୍ଟ ତାହା 41 ଜଣ ହିଁ ଜାଣିଛନ୍ତି କାରଣ ସେମାନେ ହିଁ ମୃତ୍ୟୁକୁ ଅତି ନିକଟରୁ ଦେଖିଥିଲେ। ब्यूरो रिपोर्ट, ओडिशा भास्कर।